ଆଜ୍ଞା, ଆମର ପରିଚୟଟି? ପ୍ରକାଶ କୁମାର ପ୍ରଧାନ, ସଭାପତି, ଚିଲିକା ପ୍ରେସ୍ କ୍ଲବ୍। ଆଜି ପ୍ରେସ୍ ଦିବସରେ କ'ଣ ପାଳିତ କଲେ ଆଜି? ସର୍ବପ୍ରଥମେ ମୁଁ ଓଡ଼ିଶା ଆମ ଓଡ଼ିଶା ଖବରକୁ ଆଜି ଯେଉଁ ଉନ୍ମୋଚନ ହେଉଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମ ଓଡ଼ିଶା ଖବର ସାରା ଓଡ଼ିଶାରେ ଏକ ପ୍ରତିଷ୍ଠିତ ଏବଂ ନିରପେକ୍ଷତା ଖବର ପ୍ରସାରଣ କରୁ, ଆଜିର ପ୍ରେସ୍ ଦିବସରେ ମୁଁ କାମନା କରୁଛି। ଆଜି ଆମ ପ୍ରେସ୍ ଦିବସରେ ସକାଳୁ ସର୍ବପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମାଲ୍ୟାର୍ପଣ କରି ଆମେ ବାଲୁଗାଁ, ବାଣପୁର ଫଳ ବଣ୍ଟନ, ରୋଗୀ ସରକାରୀ ଡାକ୍ତରଖାନାରେ ଫଳ ବଣ୍ଟନ କରିଛୁ ଏବଂ ଜରାନିବାସରେ ମଧ୍ୟ ଫଳ ବଣ୍ଟନ କରିଛୁ ଏବଂ ଶହୀଦ କୃତିବାସ ପାଟଶାଣୀଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଛୁ। ଆଉ ଆଜି ପ୍ରେସ୍ ଦିବସରେ ମୁଁ ସରକାରଙ୍କ ପାଖରେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ, ଆମ ଓଡ଼ିଶା ଖବର ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ମୁଁ ଦାବି ରଖୁଛି, ସାମ୍ବାଦିକମାନଙ୍କର ପେନ୍ସନ୍ ଲାଗୁ କରନ୍ତୁ ଏବଂ ଯେଉଁ ବୀମା ଯେଉଁ ରାଶି କରାହେଇଛି ତାକୁ ଆଉ ଟିକେ ବଢ଼ାନ୍ତୁ ଏବଂ ଯାତାୟାତ ପାଇଁ ଆମେ ଯେଉଁ ଖବର ପ୍ରସାରଣ କରୁଛେ, ଆମେ ବିଭିନ୍ନ ଜାଗାକୁ ଯାଉଛୁ, ସେଥିପାଇଁ ଟ୍ରେନ୍ ବସ୍ରେ ରିହାତି ଆମକୁ ମିଳୁ, ଏତିକି ମୁଁ ଦାବି ରଖୁଛି। ଆଜ୍ଞା, ଆପଣ ପରିଚୟଟି? ମୋ ନାଁ ନୃସିଂହ ପ୍ରସାଦ ମିଶ୍ର, ମୁଁ ଚିଲିକା ପ୍ରେସ୍ କ୍ଲବ୍ର ଉପଦେଷ୍ଟା। ଆଜି ପ୍ରେସ୍ ଦିବସ ଥିଲା, ତା ଉପରେ କ'ଣ କହିବେ? 1936 ମସିହାରେ ସର୍ବପ୍ରଥମେ ଭାରତରେ ପ୍ରେସ୍ କାଉନସିଲ୍ ପ୍ରତିଷ୍ଠିତ ହୋଇଥିଲା। ବିଶ୍ୱର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ରାଷ୍ଟ୍ରରେ ପ୍ରେସ୍ କାଉନସିଲ୍ ଥିଲେ ମଧ୍ୟ ଭାରତର ଏ ଯେଉଁ ପ୍ରେସ୍ କାଉନସିଲ୍ ଏକ ଅନନ୍ୟ ପ୍ରେସ୍ କାଉନସିଲ୍। ସେତେବେଳେ ଖୁବ୍ କମ୍ ସଂଖ୍ୟକ ସମ୍ବାଦପତ୍ର ପ୍ରକାଶ ପାଉଥିଲା ଏବଂ ସାମ୍ବାଦିକ ସଂଖ୍ୟା ଖୁବ୍ କମ୍ ଥିଲା। ସମାଜର ବିଭିନ୍ନ ଶ୍ରେଣୀର, ବିଶେଷ କରି ଶିଶୁ, ମହିଳା, ରୋଗୀ ଏବଂ ଅନ୍ୟାନ୍ୟ ସମାଜରେ ଯେଉଁମାନେ ନିମ୍ନ ସ୍ତରରେ ଥିଲେ, ସେଇମାନଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ଏବଂ ସରକାରଙ୍କ ପାଖରେ ଉପସ୍ଥାପିତ କରି ସେମାନଙ୍କ ଦାବିକୁ ପୂରଣ କରିବା ପାଇଁ ଇଏ ସାମ୍ବାଦିକ ସଂଘ ସବୁବେଳେ ଉଦ୍ୟମ କରି ଆସୁଛି। ତେଣୁ ଆଜି ପରି ଏକ ପବିତ୍ର ଦିବସରେ ଆଜି ଆମେ ସକାଳୁ ବାଣପୁର ଡାକ୍ତରଖାନା ଏବଂ ବାଲୁଗାଁ ଡାକ୍ତରଖାନାରେ ଫଳ ବଣ୍ଟନ କରୁଛୁ। ଆମର ଯେଉଁ ଚିଲିକା ପ୍ରେସ୍ କ୍ଲବ୍ ତରଫରୁ ଆମେ ବଣ୍ଟନ କରୁଛୁ। ବାଣପୁର ପଲଟନ ପଡ଼ିଆରେ ଥିବା ଶହୀଦ କୃତିବାସଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରୁଛୁ। ସମଗ୍ର ଭାରତବର୍ଷର ପ୍ରତ୍ୟେକ ସାମ୍ବାଦିକଙ୍କ ପାଇଁ ଆଜି ହେଉଛି ଏକ ପବିତ୍ର ଦିବସ। ଆଜ୍ଞା, ଆପଣ ପରିଚୟଟି? ଗୋପୀନାଥ ମହାରଣା, ଚିଲିକା ପ୍ରେସ୍ କ୍ଲବ୍ର ଉପଦେଷ୍ଟା। ଆଜି ଜାତୀୟ ପ୍ରେସ୍ କ୍ଲବ୍ ଦିବସ ଅବସରରେ ଆଜି ଆମ ଓଡ଼ିଶା ଏ ଯେଉଁ ଖବର ପ୍ରସାରଣ ପାଇଁ ଆଜି ଲଞ୍ଚ ହେଇଛି, ଏଥିପାଇଁ ମୁଁ ଖୁସି। ମୁଁ ଆଶା କରୁଛି ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନିରପେକ୍ଷ ଖବର ପରିବେଷଣରେ ସହାୟକ ହେବ। 1936 ମସିହା ଠାରୁ ଆମର ଜାତୀୟ ପ୍ରେସ୍ କ୍ଲବ୍ ଦିବସ ଏପ୍ରିଲ ନଭେମ୍ବର 16 ତାରିଖ ଦିନ ପାଳନ ହେଉଛି। ତେଣୁ ଆଜିର ଦିନରେ ମଧ୍ୟ ଆଜି ଚିଲିକା ପ୍ରେସ୍ କ୍ଲବ୍ ଏହି ଦିନରେ ତା'ର କାର୍ଯ୍ୟକ୍ରମ କରିଛି। ରୋଗୀମାନଙ୍କୁ ଫଳ ବାଣ୍ଟିବା ସହିତ ମହାପୁରୁଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକତା ବଜାୟ ରଖିବ ଏବଂ ନିରପେକ୍ଷ ଖବର କିଭଳି ଭାବରେ ପରିବେଷଣ ହେବ, ସେଥିପାଇଁ ଚିଲିକା ପ୍ରେସ୍ କ୍ଲବ୍ ସଦସ୍ୟମାନେ ଆଜି ପୁନର୍ବାର ଶପଥ ନେଇଛନ୍ତି।